ହରି ଓମ୍। ଆଜିର ଏହି ଗଣିତ କାଳସଙ୍କୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ତ ଆମେ ଆଗରୁ କ'ଣ ପଢ଼ିଥିଲେ କହିଲ? ଆଗରୁ ଆମେ ଚାରିର ପରିଚୟ ବିଷୟରେ ପଢ଼ିଥିଲେ ଆଗ କାଳାଂଶରେ। ତ ଏବେ କ'ଣ କରିବା? ସେଇ ଚାରିର ବିଶ୍ଳେଷଣ ଆଉ ସଂଶ୍ଳେଷଣ ବିଷୟରେ ଜାଣିବା। ତ ଆମେ ବିଶ୍ଳେଷଣ ବିଷୟରେ ଜାଣିଛେ, କାହିଁକିନା ତିନିର ବିଶ୍ଳେଷଣ ଆମେ କରିଥିଲେ। ତିନିକୁ କେତେ ପ୍ରକାର ବିଶ୍ଳେଷଣ କରାଯାଇପାରିବ କହିଥିଲି? ତିନିକୁ ଦୁଇ ପ୍ରକାର ବିଶ୍ଳେଷଣ କରାଯାଇପାରିବ। ବିଶ୍ଳେଷଣ ମାନେ କ'ଣ କହିଲେ? ଆଉ ଥରେ ମନେ ପକାଉଛି। ଦୁଇ ଜଣଙ୍କ ଭିତରେ, ହେଲା କି, ଦୁଇ ଜଣଙ୍କ ଭିତରେ ଭାଗ କରିପାରିବା। ଗୋଟେ ସଂଖ୍ୟା ଦେଇଛି, ତାକୁ ଆମେ ଦୁଇ ଜଣଙ୍କ ଭିତରେ କିପରି ବାଣ୍ଟିବା ବା ଭାଗ କରିପାରିବା। ଠିକ୍ ଅଛି ନା? ତ ଏବେ ଚାରିର ବିଶ୍ଳେଷଣ କରିକି ଆଉ ଥରେ ଆମେ ମନେ ପକାଇଦେବା। ଠିକ୍ ଅଛି। ଏବେ ଦେଖ, ଆମ ପାଖରେ ରିୟା ଭଉଣୀ ଆଉ ରିନି ଭଉଣୀ ଅଛନ୍ତି। ମୁଁ ତାଙ୍କ ଦୁଇ ଜଣଙ୍କୁ ଡାକିବି, ହେଲା କି? ଆସ ରିୟା ଭଉଣୀ, ରିନି ଭଉଣୀ, ଆସ। ଏବେ ଦୁଇ ଜଣ ହେଇଗଲେ। ଏଠି କେତେ ଜଣ ହେଲେ କହିଲ? ଦୁଇ ଜଣ ହେଲେ। ତ ଆମେ ଚାରିକୁ ଭାଗ କରିବା। ଆମେ କେଉଁ ସଂଖ୍ୟାକୁ ଭାଗ କରିବା? ଚାରିକୁ। କେତେ ପ୍ରକାର ଭାଗ କରିପାରିବା ଦେଖିବା, ହେଲା କି? ଦେଖ, ଚାରିକୁ ପ୍ରଥମରେ କ'ଣ କରିବି? ପ୍ରଥମେ ଫାଷ୍ଟ ସଂଖ୍ୟା କ'ଣ ଆସୁଛି ଆମର? ଏକ ଆସୁଛି। ତ ମୁଁ ଦେଖ, ଏ ରିୟା ଭଉଣୀକୁ ଦେଲି, ଏକ ଦେଲି। ଆଉ କେତେ ବଳିଲା ମୋ ପାଖରେ? ତିନି। ତ ମୁଁ ଏ ଭଉଣୀକି ଦେଇଦେଲି। ତ ମୋ ପାଖରେ ଆଉ କ'ଣ ରହିଲା କି? ରହିଲାନି। ମୁଁ ଚାରିକୁ ଭାଗ କରିଦେଲି, ହଁ ନା ନାଇଁ? ଚାରିକୁ ବାଣ୍ଟି ଦେଲି ଦୁଇ ଜଣଙ୍କ ଭିତରେ ସମାନ ବାଣ୍ଟି, ମାନେ ସମାନ ନାହିଁ ତ, ଚାରିକୁ କ'ଣ ଦୁଇ ଜଣଙ୍କ ଭିତରେ ବାଣ୍ଟି ଦେଲି। ଜଣକୁ ଦେଲି ଗୋଟିଏ ଆଉ ଜଣକୁ ଦେଲି ତିନୋଟି। ତ ହେଇଗଲା ଏଇଠି ଚାରି। ତ ପ୍ରଥମେ କ'ଣ? ଏକ ମିଶାଣ ତିନି। ଏକରେ ତିନି ମିଶିଲେ ଚାରି ହେଉଛି। ତ ଚାରିକୁ ମୁଁ ଜଣକୁ ଗୋଟିଏ ଦେଲି ଆଉ ଜଣକୁ ତିନୋଟି ଦେଲି, ହେଲା? ତାପରେ ଆଉ ଥରେ ଦେଖିବା ଏଇ ଚାରିକୁ। ଦେଖ, ମୁଁ ଧରିକି ପଳେଇ ଆସିଲି, ହେଲା? ଆଉ ଥରେ ମୋ ସେ ଚାରିଟା ଅଛି। ତ ମୁଁ ଏବେ କ'ଣ କରିବି? ଦେଖ, ଏଇ ଭଉଣୀକି ଗୋଟିଏ ଦେଇଥିଲି। ଏବେ କ'ଣ କରିବି? ଏକ, ଦୁଇ, କେତୋଟି ଦେଲି ଦେଖ? ଦୁଇଟି ଦେଲି। ମୋ ପାଖରେ ଆଉ ରହିଲା, ଆଉ ଦୁଇଟି ରହିଲା। ଏଇ ଦୁଇଟି କ'ଣ କଲି ନା ମୁଁ ରିନି ଭଉଣୀକୁ ଦେଇଦେଲି। ତ ଏଇଠି ଦେଖ କେତେ ଅଛି? ଦୁଇ ମିଶାଣ ଦୁଇ। ଦୁଇରେ ଦୁଇ ମିଶିଲେ ଚାରି। ତ ମୁଁ ଚାରିକୁ ଭାଗ କରିଦେଇଛି। ଏବେ କ'ଣ ହେଲା ଏଇଠି ଆମର? ଦୁଇ ମିଶାଣ ଦୁଇ ହେଇଗଲା। ଦୁଇ ପ୍ରକାର, କେତେ ପ୍ରକାର ଭାଗ କଲି? ଏକ, ଗୋଟେ ପ୍ରକାର, ଏଇଟା ଦୁଇ ପ୍ରକାର, ଦୁଇ ପ୍ରକାର ହେଇଗଲା। ତାପରେ ମୁଁ ଧରିକି ପଳେଇ ଆସିଲି। ମୋ ପାଖରେ ଏବେ ଚାରିଟା ଯାକ ଅଛି। ମୋ ପାଖରେ ଅଛି ଚାରି। ତ ମୁଁ ଏବେ ଭାଗ କରିବି ଚାରିକୁ। ତ ଏ ଭଉଣୀକୁ କେତେ ଦେଇଥିଲି ମୁଁ? ଆରଥର ଦୁଇ ଦେଇଥିଲି, ଏଥର ଆଉ ଗୋଟେ ଅଧିକ ଦେଇଦେବି। ଏକ, ଦୁଇ, ତିନି। ମୋ ପାଖରେ ରହିଲା କେତେ? ଏକ ରହିଲା। ତ ଦେଖ କେତେ ରହିଲା ଏଠି? ଏକ ରହିଲା। ଏ ଭଉଣୀକୁ ଦେଇଦେଲି। ଏ ଭଉଣୀଙ୍କ ପାଖରେ କେତେ ହେଲା ଦେଖ। ଏ ଭଉଣୀଙ୍କ ପାଖରେ ତିନି ହେଲା, ଏ ଭଉଣୀଙ୍କ ପାଖରେ ଏକ। ତ ତିନିରେ ଏକ ମିଶିଲେ, ତିନି ମିଶାଣ ଏକ ସମାନ କେତେ ହେଲା? ଚାରି ହେଲା। ତ ଦେଖ, ଆମେ ଚାରିକୁ କେତେ ପ୍ରକାର ବିଶ୍ଳେଷଣ କଲେ ଦେଖ। ତାପରେ ତିନି ମିଶାଣ ଏକ ହେଲା। ତ ଏବେ ଦେଖ, ମୁଁ କ'ଣ କରିବି? ଏ ଭଉଣୀକୁ ଦେଲି ଏକ, ଦୁଇ, ତିନି, ଧରିପାରୁନାହାନ୍ତି ଆଉ, ଚାରି। ଏ ଭଉଣୀକୁ ମୁଁ ଚାରି ଦେଇଦେଲି। ତ ମୋ ପାଖରେ ଆଉ କ'ଣ ବଳିଛି କି? କିଛି ନାହିଁ। ତ ମୋ ଭଉଣୀକୁ କ'ଣ ଦେଇପାରିବି କି? କିଛି ଦେଇପାରିବିନି। ତ ଏଇଠି କ'ଣ ହବ? ଚାରିରେ ଶୂନ କିଛି ନାହିଁ, ମାନେ ଶୂନ। ଚାରିରେ ଶୂନ ମିଶିଲେ ଚାରି, ମାନେ ଏ ଭଉଣୀକୁ କିଛି ଦେଲିନି। କିନ୍ତୁ ଏଇଟା ଭାଗ କରିବା କହିବା କି? ଭାଗ ମାନେ ଏବେ ତମ ଘରେ ବାବା କ'ଣ ଆଣିଥିବେ କି ମାମା କ'ଣ ଧରିକି ଆସିବେ କି ମାମୁଁ କି କିଏ ଆସିଥିବେ, ଧରିକି ଆସିବେ। ତ ତମକୁ ଯେତେବେଳେ ଦେବେ, ତ ତମକୁ ଅଧିକ ଦେଲେ ଭାଇ କି ଭଉଣୀକି ଟିକେ କମ୍ ଦେବେ, ନହେଲେ ତାଙ୍କ ଭାଇ କି ତମ ଭଉଣୀକୁ ଅଧିକ ଦେଲେ ତମକୁ ଟିକେ କମ୍ ଦେଲେ, ସେଇଟାକୁ ଆମେ ଭାଗ କରିକି ଖାଇବା ବୋଲି କହୁଛେ। କିନ୍ତୁ ତମକୁ କିଛି ଦେବେନି, ତମ ଦିଦିକି କି ଭାଇକୁ, ଅପାକୁ ଦେଇଦେବେ, ତ ସେଇଟା କ'ଣ ହେବ? ସେଇଟା ଭାଗ କରିକି ଦିଆହେଲା କି? ଜଣକୁ ଦିଆହେଇଗଲା, ସେଇଟା ଭାଗ ହେଇପାରିବନି। ତ ସେମିତି ଏଇଠି ବିଶ୍ଳେଷଣ ହେଇପାରିବନି। ଯଦି ମୁଁ ଜଣକୁ ଦେଇଦେଲି ଆଉ ଜଣକୁ ଦେଲିନି, ଦୁଇ ଜଣଙ୍କ ଭିତରେ ଭାଗ ବଣ୍ଟା ହେଇପାରିବନି, ହେଲା କି? ତ ଏଇଟାକୁ ଆମେ ବିଶ୍ଳେଷଣରେ ନେବା ନାହିଁ। କିନ୍ତୁ ଶୂନରେ ଚାରି ମିଶିଲେ ଚାରି, ଚାରିରେ ଶୂନ ମିଶିଲେ ମଧ୍ୟ ଚାରି ହିଁ ରହିବ। ତେଣୁ ଶୂନର ମୂଲ୍ୟ କିଛି ନାହିଁ। ତ ଏଇଠି ଆମେ ଏଇଟାକୁ ସଂଶ୍ଳେଷଣ କିମ୍ବା ବିଶ୍ଳେଷଣରେ ନେବା ନାହିଁ। ଠିକ୍ ଅଛି? ତ ଏବେ କେତେ ହେଲା? ତ ଏବେ କେତେ କରିବା? ଆମେ ଚାରିର ସଂଶ୍ଳେଷଣ ଜାଣିବା, ହେଲା କି? ଦେଖ, ସଂଶ୍ଳେଷଣ ମାନେ କ'ଣ? କୋଉ କୋଉ ସଂଖ୍ୟା ମିଶିକି ଆମର ଚାରି ହେଉଛି ଦେଖ। ଏକ ମିଶାଣ ତିନି ସମାନ କେତେ ହେଲା ଏଠି? ଏକରେ ତିନି ମିଶିଲେ କେତେ? ଚାରି। ଦୁଇ ମିଶାଣ ଦୁଇ ସମାନ କେତେ ହେବ ଦେଖ। ଦୁଇରେ ଦୁଇ ମିଶିଲେ କେତେ? ଚାରି। କଣ କଣ ଦୁଇ ଦୁଇ ଭାଗ କରୁଛେ, ତ ଦୁଇରେ ଦୁଇ ମିଶିଲେ କେତେ ହେଉଛି ଆମର? ଭାଗ କରିପାରିବା। ହେଲା କି? ମାନେ ଚାରିକୁ କେମିତି ଭାଗ କରିପାରିବା, ଚାରିକୁ କେତେ ପ୍ରକାର ଭାଗ କରିପାରିବା, ମାନେ ସେଇଟା ହେଉଛି ଚାରିର ବିଶ୍ଳେଷଣ। ହେଲା କି? ଚାରିକୁ ଦୁଇ ଜଣଙ୍କ, ମାନେ ଦୁଇ ଭାଗରେ କରିବା, ଦୁଇ ଭାଗ କରିବାକୁ ସେଇଟା ବିଶ୍ଳେଷଣ। ଏଇଟା କ'ଣ ନା ଦୁଇଟା ସଂଖ୍ୟା ଅଛି, ଏଇ ଦୁଇଟା ସଂଖ୍ୟା ମିଶି, କେଉଁ କେଉଁ ସଂଖ୍ୟା ମିଶିକି ଚାରି ହେଉଛି। ହେଲା କି? ତ ଏଇଟା ଦେଖିବା, ଆମେ ଭଲରେ ମନେ ରଖିବା। ଏଇଟା ଚାରିର ବିଶ୍ଳେଷଣ କେତେ ପ୍ରକାର ହେଇପାରୁଛି ଆଉ କ'ଣ କ'ଣ କରିଛେ ଆଉ ସଂଶ୍ଳେଷଣଟା କିପରି ହେଇଛି। ତ ଏଇଟାକୁ ଆମେ ଭଲ ଭାବରେ ମୁଖସ୍ଥ କରି ଅଭ୍ୟାସ କରିବା। ଏଇଟା ମନେ ରହିଲେ କ'ଣ, ଆମର ମିଶାଣ ଆଉ ଫେଡ଼ାଣରେ ଆମକୁ ବହୁତ ଉପକାରରେ ଆସିବ।